ନମସ୍କାର ଚାଷୀ ଭାଇ ଓ ଭଉଣୀମାନେ, ଆପଣ ଦେଖୁଛନ୍ତି ଖବର ଦର୍ପଣ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ଆଜିର ଏହି ବିଶେଷ ପାଣିପାଗ ଖବର ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କ ପାଇଁ। ଚାଲନ୍ତୁ ଜାଣିବା 21 ଅଗଷ୍ଟ ଜୁଲାଇ ମଙ୍ଗଳବାରରେ କେଉଁ ଜିଲ୍ଲାରେ କେମିତି ପାଗ ରହିବ ଏବଂ କୃଷି କାମରେ କେଉଁ ସାବଧାନତା ଅବଲମ୍ବନ କରିବା ଉଚିତ। ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଏମିତି ପ୍ରତିଦିନ ପାଣିପାଗର ସଠିକ୍ ସୂଚନା ପାଇପାରିବେ। ତ ଚାଲନ୍ତୁ ଜାଣିବା ଆଗକୁ କେମିତି ରାଜ୍ୟର ପାଣିପାଗ ରହୁଛି। ତ ଦର୍ଶକ ବନ୍ଧୁ, ଆପଣଙ୍କ ସୁବିଧା ପାଇଁ ଆମେ ଏହି ପାଣିପାଗ ମାନଚିତ୍ରକୁ ନେଇ ସମ୍ପୂର୍ଣ୍ଣ ତଥ୍ୟ ଦେବୁ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ଆସନ୍ତୁ ଜାଣିବା ଆଜିର ପାଣିପାଗ ଚେତାବନୀ କେତେ ସମୟ ପାଇଁ ବୈଧ ରହିଛି। ଏହି ମାନଚିତ୍ର ଅନୁସାରେ ଡେ 5 ୱାର୍ଣ୍ଣିଂ, ଅର୍ଥାତ୍ ପଞ୍ଚମ ଦିନର ପାଣିପାଗ ଚେତାବନୀ 21 ଅଗଷ୍ଟ 2026 ସକାଳ 8ଟା 30 ମିନିଟ୍ରୁ 12 ଅଗଷ୍ଟ 2026 ସକାଳ 8ଟା 30 ମିନିଟ୍ ପର୍ଯ୍ୟନ୍ତ ବୈଧ ରହିବ। ମାନଚିତ୍ରରେ ହଳଦିଆ ରଙ୍ଗରେ ଦେଖାଯାଇଥିବା ଜିଲ୍ଲାଗୁଡ଼ିକ ପାଇଁ ୱାଚ୍ ବା ସତର୍କ ରହିବାର ସୂଚନା ଦିଆଯାଇଛି। ଏହି ଅଞ୍ଚଳରେ ଅଲଗା ଅଲଗା ସ୍ଥାନରେ ବଜ୍ରପାତ ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଏହା ସହିତ କେତେକ ସ୍ଥାନରେ ଘଣ୍ଟା ପ୍ରତି 30ରୁ 400 କିଲୋମିଟର ବେଗରେ ଝଟକା ପବନ ବହିପାରେ। ଏବେ ଆସନ୍ତୁ ଜିଲ୍ଲାୱାରୀ ଭାବରେ ଜାଣିବା। ଉତ୍ତର ଓଡ଼ିଶାରୁ ଆରମ୍ଭ କରିବା। ସୁନ୍ଦରଗଡ଼ ଜିଲ୍ଲାକୁ ମାନଚିତ୍ରରେ ହଳଦିଆ ରଙ୍ଗରେ ଦେଖାଯାଇଛି। ଏଠାରେ ଅଲଗା ଅଲଗା ସ୍ଥାନରେ ବଜ୍ରପାତ ସହିତ ଘଡ଼ଘଡ଼ି ହେବା ସହିତ ଝଟକା ପବନ ବହିପାରେ। ସେହିପରି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସତର୍କତା ରହିଛି। ମୟୂରଭଞ୍ଜର କେତେକ ସ୍ଥାନରେ ବଜ୍ରପାତ ଓ ଘଡ଼ଘଡ଼ି ସହିତ ପବନର ବେଗ ବଢ଼ିପାରେ। କେନ୍ଦୁଝର ଜିଲ୍ଲା ପାଇଁ ମଧ୍ୟ ୱାଚ୍ ଜାରି କରାଯାଇଛି। ତେଣୁ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଲୋକେ ପାଣିପାଗ ପରିବର୍ତ୍ତନ ଉପରେ ନଜର ରଖନ୍ତୁ। ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ମଧ୍ୟ ବଜ୍ରପାତ ସହିତ ଘଡ଼ଘଡ଼ି ଏବଂ ଝଟକା ପବନର ସମ୍ଭାବନା ରହିଛି। ଏହାପରେ ଆସୁଛି ଯାଜପୁର ଜିଲ୍ଲା। ଯାଜପୁର ପାଇଁ ମଧ୍ୟ ମାନଚିତ୍ରରେ ହଳଦିଆ ସଂକେତ ଦିଆଯାଇଛି। ତେଣୁ ବଜ୍ରପାତ ସମୟରେ ବାହାରେ ରହୁଥିବା ଲୋକମାନେ ବିଶେଷ ସାବଧାନ ରହିବା ଆବଶ୍ୟକ। ଏବେ ଆସନ୍ତୁ ଉପକୂଳ ଓଡ଼ିଶା ଦିଗକୁ। କେନ୍ଦ୍ରାପଡ଼ା, କଟକ ଏବଂ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବଜ୍ରପାତ ଓ ଝଟକା ପବନର ସମ୍ଭାବନା ଦର୍ଶାଯାଇଛି। କଟକ ଏବଂ ଏହାର ଆଖପାଖ ଅଞ୍ଚଳରେ ଆକାଶ ମେଘୁଆ ହେବା ସହିତ ହଠାତ୍ ଘଡ଼ଘଡ଼ି ଓ ବର୍ଷା ହୋଇପାରେ। ତେଣୁ ଲୋକମାନେ ପାଣିପାଗର ପରିବର୍ତ୍ତନକୁ ନଜରରେ ରଖନ୍ତୁ। ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲା ପାଇଁ ମଧ୍ୟ ହଳଦିଆ ୱାଚ୍ ଦେଖାଯାଇଛି। ଏହି ଅଞ୍ଚଳରେ ଅଲଗା ଅଲଗା ସ୍ଥାନରେ ବଜ୍ରପାତ ସହିତ ଘଡ଼ଘଡ଼ି ହୋଇପାରେ। ଝଟକା ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। ନୟାଗଡ଼ ଜିଲ୍ଲାରେ ମଧ୍ୟ ଏହି ସମୟରେ ପାଣିପାଗ ଉପରେ ନଜର ରଖିବା ଆବଶ୍ୟକ। ଦକ୍ଷିଣ ଓଡ଼ିଶାରେ ଗଞ୍ଜାମ ଏବଂ ଗଜପତି ଜିଲ୍ଲା ପାଇଁ ମଧ୍ୟ ହଳଦିଆ ୱାଚ୍ ରହିଛି। ଏଠାରେ ବଜ୍ରପାତ ସହିତ ଘଡ଼ଘଡ଼ି ଏବଂ ଝଟକା ପବନ ଦେଖାଦେଇପାରେ। ବିଶେଷ କରି ଗଞ୍ଜାମ ଓ ଗଜପତିର ପାହାଡ଼ିଆ ଏବଂ ଖୋଲା ଅଞ୍ଚଳରେ ରହୁଥିବା ଲୋକମାନେ ପାଗ ଖରାପ ହେଲେ ସତର୍କ ଏବେ ରହିବା ଆସନ୍ତୁ ଉଚିତ। ମାନଚିତ୍ରର ସବୁଜ ରଙ୍ଗ ଦେଖାଯାଇଥିବା ଅଞ୍ଚଳ ବିଷୟରେ ଜାଣିବା। ସବୁଜ ରଙ୍ଗର ଅର୍ଥ ହେଉଛି ବର୍ତ୍ତମାନ ଏହି ଦିନ ପାଇଁ କୌଣସି ବିଶେଷ ୱାର୍ଣ୍ଣିଂ ଦିଆଯାଇନାହିଁ। ମାନଚିତ୍ର ଅନୁସାରେ ପଶ୍ଚିମ ଓଡ଼ିଶାର ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୋଳ, ଢେଙ୍କାନାଳ, ସୋନପୁର, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଭଳି ଅନେକ ଜିଲ୍ଲାରେ ଏହି ଦିନ ପାଇଁ କୌଣସି ବିଶେଷ ଚେତାବନୀ ଦର୍ଶାଯାଇନାହିଁ। ତେବେ ଏହାର ଅର୍ଥ ଏ ନୁହେଁ ଯେ ସବୁଜ ଅଞ୍ଚଳରେ ଆଦୌ ବର୍ଷା କିମ୍ବା ଘଡ଼ଘଡ଼ି ହେବ ନାହିଁ। ସ୍ଥାନୀୟ ପାଣିପାଗ ପରିସ୍ଥିତି ଅନୁସାରେ ପାଗରେ ପରିବର୍ତ୍ତନ ହୋଇପାରେ। ଏବେ ଆସନ୍ତୁ ବଜ୍ରପାତ ସମୟରେ କ'ଣ ସାବଧାନତା ଅବଲମ୍ବନ କରିବା ଦରକାର, ସେ ବିଷୟରେ ଜାଣିବା। ଯେତେବେଳେ ଆକାଶରେ ଘଡ଼ଘଡ଼ି ଶୁଣାଯାଏ କିମ୍ବା ବଜ୍ରପାତ ହେଉଥାଏ, ସେତେବେଳେ ଖୋଲା ପଡ଼ିଆ, ଖେଳପଡ଼ିଆ, ନଦୀକୂଳ କିମ୍ବା ଖୋଲା ଜମିରେ ରହନ୍ତୁ ନାହିଁ। ବର୍ଷା ଆରମ୍ଭ ହେବା ପୂର୍ବରୁ ସୁରକ୍ଷିତ ପକ୍କା ଘର ଭିତରକୁ ଚାଲିଯିବା ଭଲ। ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ଏହି ସତର୍କତା ଗୁରୁତ୍ୱପୂର୍ଣ୍ଣ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ପାଣିପାଗ ମାନଚିତ୍ରର ସବୁଠାରୁ ବଡ଼ କଥା ହେଉଛି, 21 ଅଗଷ୍ଟ ସକାଳରୁ 12 ଅଗଷ୍ଟ ସକାଳ ପର୍ଯ୍ୟନ୍ତ ଓଡ଼ିଶାର ଉତ୍ତର, ଉପକୂଳ ଏବଂ ଦକ୍ଷିଣ ଅଞ୍ଚଳର କିଛି ଜିଲ୍ଲାରେ ବଜ୍ରପାତ ସହିତ ଘଡ଼ଘଡ଼ି ଓ 30ରୁ 400 କିଲୋମିଟର ବେଗରେ ଝଟକା ପବନର ସମ୍ଭାବନା ରହିଛି। ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଭଳି ଜିଲ୍ଲାର ଲୋକମାନେ ପାଣିପାଗ ଉପରେ ବିଶେଷ ନଜର ରଖନ୍ତୁ। ପାଣିପାଗ ଏକ ନିରନ୍ତର ପରିବର୍ତ୍ତନଶୀଳ ବିଷୟ। ତେଣୁ ନିଜ ଅଞ୍ଚଳ ପାଇଁ ଜାରି ହେଉଥିବା ସରକାରୀ ପାଣିପାଗ ସୂଚନା ଏବଂ ସ୍ଥାନୀୟ ସତର୍କ ସୂଚନାକୁ ମଧ୍ୟ ନଜରରେ ରଖନ୍ତୁ। ଆଜିର ପାଣିପାଗ ରିପୋର୍ଟ ଯଦି ଆପଣଙ୍କୁ ଉପଯୋଗୀ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଜିଲ୍ଲାର ନାମ କମେଣ୍ଟରେ ଲେଖନ୍ତୁ। ଏଭଳି ପ୍ରତିଦିନର ପାଣିପାଗ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ସୁରକ୍ଷିତ ରୁହନ୍ତୁ, ସଚେତନ ରୁହନ୍ତୁ।